ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ଲିନା ସ୍ୱାଗତ କରୁଛି ମୋର ଆନାଦର ନ୍ୟୁ ବ୍ଲଗ୍କୁ। ମୁଁ ବାଙ୍ଗାଲୋରରେ ରୁହେ ମୋ ଫ୍ୟାମିଲି ସହ। ଏଥରକ ଦଶହରାରେ ମୁଁ ଆମ ଘରକୁ ଆସିଛି। ତ ଆମ ବାଡ଼ିରେ ପୋଇ ବୋଉ ଲଗେଇଥିଲା, ପୋଇ ହେଇଥିଲା। ମୋତେ ଟିକେ ପୋଇ ଶାଗ ବହୁତ ଭଲ ଲାଗେ। ମୁଁ କହିଲି, ବୋଉ, ଟିକେ ପୋଇ ରାନ୍ଧେ। ଏଠି ନା ମୁଁ ବୋଉର ଭିଡ଼ିଓ କରିଛି ଦେଖିକିନା ସେ ବହୁତ ଜୋରେ ହସୁଥିଲା। ତା ହସ ଦେଖିବା ପାଇଁ ହିଁ ଆମେ ବାଙ୍ଗାଲୋରରୁ ବହୁତ ଦୂରରୁ ଯାଇଛୁ ଦେଖିବା ପାଇଁ। ସେ ତା ପ୍ରୋସେସ୍ରେ କରୁଛି। କିଛି ଅଳ୍ପ ବୁଟ ଡାଲିକିନା ବତୁରେଇକି ରଖିଦେଇଥିଲା ତାକୁ। ତାପରେ ଲୁଣ ହଳଦୀ ଦେଇକି ସିଝିବା ପାଇଁ ଛାଡ଼ିଦେଲା। ସିଝିଗଲା ପରେ ତାକୁ କାଢ଼ିକି ରଖିଦେଲା। ତାପରେ ଏପଟେ ସେ କ'ଣ କରୁଛି ନା, ସବୁ ଯେଉଁ ପନିପରିବା ଯେଉଁ ନେଇଥିଲା, ଯାହା ଯାହା ପକାଇବ, ପ୍ରାୟତଃ ବେଶୀ କିଛି ପକାଇନି, କେବଳ ଆଳୁ ଆଉ ଏଇ ପୋଇ ଡାଙ୍ଗକୁ ସବୁ କାଟିକି ରଖିଦେଲା। ତାପରେ ମସଲା ପାଇଁ ନେଇଯାଇଛି ତାର ଜିରା ଆଉ ଅଦା, ରସୁଣ ଆଉ କୋଲି ପିଆଜ ଆଉ ଟମାଟୋ, ସବୁ ଗୋଟେ ସାଙ୍ଗରେ ମିଶେଇକି ଗ୍ରାଇଣ୍ଡ କରିଦେଲା। ଦେଖନ୍ତୁ, ବୋଉ କେତେ କମ୍ ତେଲରେ ରୋଷେଇ କରୁଛି। ଏଇଟା ତ ମାଆ ମାନଙ୍କର ହିଁ ଖାସିୟତ, କାରଣ ମାଆ ମାନେ ବହୁତ କମ୍ ତେଲରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଭିଡ଼ିଓ କରିବା ତ ବାହାନା। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଭିଡ଼ିଓ ମାଧ୍ୟମରେ ତା'ର କିଛି ସ୍ମୃତି ମୋ ପାଖରେ ରହିବ, ସେଇଟା ହିଁ ମୋର ଭାବନା। ସେଥିପାଇଁ ମୁଁ କରୁଛି। ମା ହାତ ରନ୍ଧା ତ ସମସ୍ତଙ୍କୁ ମନେ ପଡ଼େ, ମୋତେ ବି ମନେ ପଡ଼େ। ମୁଁ ତ ବହୁତ ଦିନ ପରେ, 2 ବର୍ଷ ପରେ ଆସିଛି। ତାପରେ ବୋଉ ଭାଜିକି ରଖିଦେଲା। ତାପରେ ଅଳ୍ପ ତେଲ ଦେଇ ଟିକେ ସୋରିଷ, ସେ ତା ଷ୍ଟାଇଲରେ ହିଁ କରିଛି, ମସଲା ଯାକ ସବୁ ପକାଇଦେଲା। ପକାଇକି ତାକୁ ଘାଣ୍ଟୁଛି ସେ ନା। ଘାଣ୍ଟିକି ସେ ମସଲା କେମିତି ହେଲା ବେଳେ ଜାଣେ ସେ ନା ସ୍ମେଲ୍ କରେ। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲା ଆଉ କିଛି ସବଜି ମସଲା ମଧ୍ୟ ପକାଇଛି। ସବୁ ମସଲା କଷି ହେଇଗଲା ପରେ ଯେଉଁ ଭାଜିକି ରଖିଥିଲା ଆଳୁ ଆଉ ପୋଇକୁ ମଧ୍ୟ ପକାଇକି ଭଲକି କଷିଦେଲା। କଷିକିନା ତାପରେ ଯେଉଁ ରଖିଥିଲା ବୁଟ ଡାଲି ସିଝେଇକି, ତାକୁ ପକାଇଲା। ବୋଉ ବହୁତ କମ୍ ତେଲରେ ପ୍ରସ୍ତୁତ କରିଥିଲା ଏଇ ପୋଇ ଶାଗ ତରକାରୀ। ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ସାଧା ଏବଂ ସିମ୍ପଲ୍ ଭାବରେ ଥରେ ଆପଣମାନେ ବି ଘରେ ଟ୍ରାଏ କରିକି ଘରେ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୋ ବୋଉ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ।